अनुमति अनुजाई आज ठारू यही करे पचरी उठिब पचरी बाकी रहा बापा कथा समस्त कहती बापा हला बड़ पुर बापा नाम कथी रही जाऊ बापा खोलना घाट बासन बासन मुझे टंका दे ମୋ ପାଇଁ କାହାରିକୁ ଟଙ୍କାଟିଏ ଦେବାକୁ ପଡ଼ିବ କାହାରି ପାଖରେ ରହିବା ଦରକାର ତମେମାନେ ଯେମିତି ତମମାନଙ୍କ ନିଷ୍ପତ୍ତିରେ ବାଛି ନେଇଛ ମୁଁ ବି ସେହିପରି ମୋ ନିଷ୍ପତ୍ତି ବାଛି ଗୋଟାଏ ମୁହୂର୍ତ୍ତ ବି ଏଇ ଘରେ ରହିପାରିବିନି କାହିଁକିନା ଏଠାରେ ପରା ସକାଳ ସୂର୍ଯ୍ୟ
ବାପା